ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆଲୋଚନା କରିବା, ପ୍ଲସ୍ ଟୁର ବାକି ରହିଯାଇଥିବା ପରୀକ୍ଷା କେବେ ହେବ। ପ୍ଲସ୍ ଟୁର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର କିଛି ବିଷୟର ପରୀକ୍ଷା ବାକି ରହିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତିତ ଅଛନ୍ତି। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଶିକ୍ଷାମନ୍ତ୍ରୀ କହିଛନ୍ତି, ପରୀକ୍ଷାର ଆଗାମୀ ତାରିଖ ପରୀକ୍ଷାର 10 ଦିନ ପୂର୍ବରୁ ଜଣାଇ ଦିଆଯିବ। ତେଣୁ ଶିକ୍ଷାମନ୍ତ୍ରୀ ଆଉ ମଧ୍ୟ ପରାମର୍ଶ ଦେଇଛନ୍ତି କି ଛାତ୍ରଛାତ୍ରୀମାନେ ସୋସିଆଲ ମିଡ଼ିଆ ଉପରେ ଧ୍ୟାନ ନ ଦେଇ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଗୁଜବ ଶୁଣାଯାଉଛି କି ପରୀକ୍ଷା ହେବ ନାହିଁ, ପରୀକ୍ଷା ବାତିଲ ହୋଇଯିବ। କିନ୍ତୁ ଏଭଳି କିଛି ହେବାର ସମ୍ଭାବନା ନାହିଁ। ଶିକ୍ଷାମନ୍ତ୍ରୀ ନିଜେ କହିଛନ୍ତି କି ପରୀକ୍ଷାର 10 ଦିନ ପୂର୍ବରୁ ପରୀକ୍ଷାର ତାରିଖ ଜଣାଇ ଦିଆଯିବ। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ଶ୍ରେୟସ୍କର ହେବ। ଆଉ ମଧ୍ୟ ଯେତେବେଳେ ବି ପରୀକ୍ଷାର କୌଣସି ଅପଡ଼େଟ୍ ଆସିବ, ସେତେବେଳେ ଆମେ ସର୍ବପ୍ରଥମେ ଆପଣଙ୍କୁ ଏହାର ସୂଚନା ଦେବୁ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଲାଇଭ୍ ଓଡ଼ିଆ। ଧନ୍ୟବାଦ।